ନକଲି ତେଲ, ନକଲି ମଦ, ନକଲି ଗୁଟ୍ଖା, ନକଲି ଖାଦ୍ୟ ସାମଗ୍ରୀ ଏବେ ସାମ୍ନାକୁ ଆସିଛି ଆଉ ଏକ ନକଲି ପଦାର୍ଥ ଯେଉଁଛି ନକଲି ଗୁଡ୍ ନାଇଟ୍ କଏଲ୍ ବା ନକଲି ଯେଉଁ ମଶା ମରା ଲିକ୍ୱିଡ଼। ତେବେ କଟକ ପରେ ଯଦି ଆମେ ଦେଖିବା ଡୁପ୍ଲିକେଟ୍ ସାମାନର ହବ୍ ପାଲଟିଛି ରାଉରକେଲା। ବିଭିନ୍ନ ସମୟରେ ଏ ନକଲି ଦ୍ରବ୍ୟ ସାମ୍ନାକୁ ଆସୁଛି ରାଉରକେଲା ମାର୍କେଟରେ। ତେବେ ଏବେ ଯେଉଁ ସାମ୍ନାକୁ ଆସିଛି ଯେଉଁ ନକଲି ପଦାର୍ଥଟି ସେ ହେଉଛି ନକଲି ମଶାମରା ଔଷଧ ବା ନକଲି ମସ୍କ୍ୟୁଟୋ କଏଲ୍ ଲିକ୍ୱିଡ଼ ଯେ ଗଦ୍ରେଜ କମ୍ପାନୀର ଲୋଗୋ ଲଗାଇ ଯାହାକୁ ବିକ୍ରି କରାହେଉଛି। ଏ ଦେଖିପାରୁଥିବେ ଆପଣ ମୋ ହାତରେ ଥିବା ଏଇ ଯେଉଁ ଲିକ୍ୱିଡ଼ଟି ହେଉଛି ସମ୍ପୂର୍ଣ୍ଣ ଭାବେ ଡୁପ୍ଲିକେଟ୍ ବା ସମ୍ପୂର୍ଣ୍ଣ ଭାବେ ନକଲି, ଯାହାର ମ୍ୟାନୁଫ୍ୟାକ୍ଚରିଂ ଯେଉଁ ରହିଛି କମ୍ପାନୀ ଆଡ୍ରେସ୍ ଦିଆହେଇଛି ଲାଲୁଙ୍ଗାଓ ଲୋଖରା ଗୁହାଟୀ ଆସାମରେ। ଆଉ କିନ୍ତୁ ଏହାକୁ ବିକ୍ରି କରାହେଉଛି ରାଉରକେଲା ମାର୍କେଟରେ। କେବଳ ରାଉରକେଲା ମାର୍କେଟ ନୁହେଁ, ବିଭିନ୍ନ ମାର୍କେଟରେ ରାଜ୍ୟର ବିଭିନ୍ନ ମାର୍କେଟରେ ଏହାକୁ ବିକ୍ରି କରାହେଉଛି, ବିଭିନ୍ନ ସହରରେ ଏହା ଉପଲବ୍ଧ ଅଛି। ତେବେ ଯେତେବେଳେ ଗଦ୍ରେଜ କମ୍ପାନୀର ମାନେ ଅଫିସରମାନେ କିମ୍ବା ତାଙ୍କର ଯେଉଁ ଇନ୍ଭେଷ୍ଟିଗେସନ୍ ଅଫିସରମାନେ କିମ୍ବା ମାର୍କେଟିଂ ଅଫିସରମାନେ ତାକୁ ଯେତେବେଳେ ଜାଣିଥିଲେ, ଜାଣିବାକୁ ପାଇଲେ ଏଭଳି ଗଦ୍ରେଜର ଲୋଗୋ ଲଗାଇ ଏକ ନକଲି ମସ୍କ୍ୟୁଟୋ କଏଲ୍ ବା ଲିକ୍ୱିଡ଼ ମାର୍କେଟରେ ବିକ୍ରି କରାହେଉଛି ତାଙ୍କରି ନାଁରେ, ତେବେ ସେ ଆସି ରାଉରକେଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ଆଉ ଏହା ବିଷୟରେ ଅଭିଯୋଗ ଆଣିଥିଲେ। ଆଉ ରାଉରକେଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପ୍ଲାଣ୍ଟସାଇଟ୍ ପୋଲିସ ଗତକାଲି ରାଉରକେଲା ମାର୍କେଟରେ ରେଡ୍ କରିଛନ୍ତି। ଆଜି ମଧ୍ୟ ବିଭିନ୍ନ ଜାଗାରେ ସେ ଏହାକୁ ନେଇ ଖାନତଲାସ ଜାରି କରିଛନ୍ତି। ତେବେ ଏବେ ପାଖାପାଖି 90 ଏଭଳି ମସ୍କ୍ୟୁଟୋ ବା ନକଲି ମଶାମରା ଔଷଧ ବା ମସ୍କ୍ୟୁଟୋ ଯେଉଁ ଲିକ୍ୱିଡ଼ ରହିଛି ସେ ଲିକ୍ୱିଡ଼ ଧରାପଡ଼ିଛି ବିଭିନ୍ନ ଦୋକାନରୁ। ଏହା ଦୋକାନୀଙ୍କୁ ଏହା ବିଷୟରେ ନେଇ ତାଙ୍କ କାଗଜପତ୍ର ମଧ୍ୟ ମଗା ହୋଇଛି, ଯାଞ୍ଚ ମଧ୍ୟ ଚାଲିଛି, ସେମାନଙ୍କୁ ମଧ୍ୟ ପଚରାଉଚରା ଜାରି ରହିଛି। ତେବେ ଏହାର ଡିଲର କିଏ, ଏ କେଉଁଠୁ ଆସୁଛି ଏ ନକଲି ଔଷଧ, ତେବେ କମ୍ପାନୀମାନେ ଡାଇରେକ୍ଟ ଡିଲରକୁ କଣ୍ଟାକ୍ଟ କରୁଛନ୍ତି କିମ୍ବା ଡାଇରେକ୍ଟ ସେମାନେ ଆସି ଦୋକାନୀରେ ଏ ପ୍ରଡ଼କ୍ଟ ବିକ୍ରି କରୁଛନ୍ତି, ସେ ନେଇ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତଥ୍ୟ ଯଦିଓ ସାମ୍ନାକୁ ଆସିନି କିନ୍ତୁ ପୋଲିସ ତା'ର ଇନ୍ଭେଷ୍ଟିଗେସନ୍ ଜାରି ରଖିଛି। ତେବେ ଏହାର ପ୍ରକୃତ ଏହାର ଗୁଆହାଟୀର ଆଡ୍ରେସ୍ ଥିଲେ ମଧ୍ୟ ଏହା କେଉଁଠି ତିଆରି ହେଉଛି କିମ୍ବା କିଏ ଏହାକୁ ମାର୍କେଟକୁ ଆଣିକୁ ବିକ୍ରି କରୁଛି, ଏହା ପଛରେ କେଉଁ ରେକେଟ୍ କାମ କରୁଛି, ପୂର୍ବରୁ ଧରାପଡ଼ୁଥିବା ସେହି ନକଲି ବିଭିନ୍ନ ଯେଉଁ ନକଲି ପଦାର୍ଥର ଯେଉଁ ରେକେଟ୍ ଅଛନ୍ତି ବା ନକଲି ପଦାର୍ଥ ସାମଗ୍ରୀର ଯେଉଁ ବିକ୍ରି କରିବାର ଯେଉଁ ଗ୍ୟାଙ୍ଗ ଅଛନ୍ତି ସେମାନେ ଏହା ପଛରେ ଅଛନ୍ତି, କିମ୍ବା ଅନ୍ୟାନ୍ୟ କୌଣସି ଲୋକ ଅନ୍ୟ ସେ ଏକ ନୂତନ ଗ୍ୟାଙ୍ଗର କ୍ରିଏଟ୍ ହୋଇଛନ୍ତି ନକଲି ସାମଗ୍ରୀ ବିକିବାର, ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, ଯାହାକୁ ନେଇ ରାଉରକେଲା ପ୍ଲାଣ୍ଟସାଇଟ୍ ପୋଲିସ ତଦନ୍ତ ଜାରି ରଖିଛି। ଆଉ ଯାହା ଆଶା କରାହେଉଛି ଖୁବ୍ ଶୀଘ୍ର ଏଇ ଯେଉଁ ନକଲି ଗ୍ୟାଙ୍ଗର ପର୍ଦ୍ଦାଫାସ ହେବ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା ରାଉରକେଲା ବଜାରରେ ବିଭିନ୍ନ ସମୟରେ ବିଭିନ୍ନ ନକଲି ପଦାର୍ଥ ମିଳୁଥିବା ବେଳେ ଯଦି ଆମେ ଦେଖିବାକୁ କହିବା ଏଠି ନକଲି ଘିଅ, ନକଲି ତେଲ, ନକଲି ପାଉଡ଼ର, ଏମିତି କି ବିଷାକ୍ତ ପାଉଡ଼ର ଯେଉଁ କ୍ଷୀରରେ ମିଶା ହେଉଛି ତାହା ମଧ୍ୟ ଉପଲବ୍ଧ ଏଠି ହେଉଥିବାର ବଜାରର ବିଭିନ୍ନ ସମୟରେ ଅଭିଯୋଗ ଆସୁଛି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା ଏଠି ଯେଉଁ ରହିଛନ୍ତି ଅଧିକାରୀମାନେ ରହିଛନ୍ତି, ଯେଉଁ ବିଭାଗୀୟ ଅଧିକାରୀମାନେ ରହିଛନ୍ତି, ଯାହାର ଦାୟିତ୍ୱ ହେଲା ଏସବୁ ଜିନିଷକୁ ଟିକନିକ ତଦାରଖ କରିବା, ମାର୍କେଟରେ ବୁଲିବା, ଦୋକାନୀମାନଙ୍କୁ ପଚାରି ବୁଝିବା ଆଉ କେଉଁ ଦୋକାନ ନକଲି ପଦାର୍ଥ କି ଅସଲି ପଦାର୍ଥ ରହୁଛି ତା ବିଷୟରେ ଖାନତଲାସ କରିବା, ତା ବିଷୟରେ ଇନ୍ଭେଷ୍ଟିଗେସନ୍ କରିବା, ଆଉ ଯଦି ନକଲି ପଦାର୍ଥ ଉପଲବ୍ଧ ଥାଏ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ସେ ଯେଉଁ ଅଧିକାରୀମାନେ ରହିଛନ୍ତି ଏଠି ସମ୍ପୂର୍ଣ୍ଣ ଭାବେ ଯେଉଁ ନକଲି ଗ୍ୟାଙ୍ଗ ବା ନକଲି ଖାଦ୍ୟ ପଦାର୍ଥ ବିକୁଥିବା ବ୍ୟବସାୟୀ ଗ୍ୟାଙ୍ଗ ହାତରେ ବିକ୍ରି ହୋଇଯାଇଥିବା ଭଳି ଅନୁମାନ କରାହେଉଛି ବା ସନ୍ଦେହ କରାହେଉଛି। କାରଣ ସେମାନଙ୍କ ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି କିମ୍ବା ମାର୍କେଟରେ ତାଙ୍କୁ ଦେଖିବାକୁ ମିଳିଲେ ନିଶ୍ଚିତ ଭାବେ ଏ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ। ତ ଦେଖାଯାଉ ଏ ଯେଉଁ ନକଲି ପଦାର୍ଥର ବିକ୍ରି ବା ନକଲି ପଦାର୍ଥ ଗ୍ୟାଙ୍ଗରେ ସମ୍ପୂର୍ଣ୍ଣ ଭାବେ କେବେ ପର୍ଦ୍ଦାଫାସ ହେଉଛି କିମ୍ବା ଏ ବିକ୍ରି କେବେ ବନ୍ଦ ହେଉଛି। କାରଣ ଏହି ନକଲି ପଦାର୍ଥକୁ ଖାଇ ବା ନକଲି ପଦାର୍ଥକୁ ବ୍ୟବହାର କରି ଏକ ପ୍ରକାର ଲୋକମାନେ ବିଭିନ୍ନ ଅସୁସ୍ଥତା ବା ବିଭିନ୍ନ ଶାରୀରିକ ରୋଗରେ ମଧ୍ୟ ଶିକାର ହେଉଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ରବି ଦାସଙ୍କ ସହ ଅମିରଞ୍ଜନ ପରିଡ଼ା, ଅର୍ଗସ ନ୍ୟୁଜ୍।